हाय एवरीवन ମୁଁ ଟ୍ୱିଙ୍କଲ ନଲେଜ ଗାଇଡ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ କମ୍ପ୍ୟୁଟରର ସିରିଜକୁ ଆରମ୍ଭ କରିଥିଲେ ପୂର୍ବରୁ ହିଷ୍ଟ୍ରି ଡେଭଲପମେଣ୍ଟ କମ୍ପ୍ୟୁଟରର ପାର୍ଟ ସବୁ ପଢିଥିଲେ। ଆଜି ଆପଣମାନଙ୍କ ପାଇଁ ମୋର ଭିଡ଼ିଓରେ ମୁଁ ନେଇ ଆସିଛି ପାର୍ଟସ ଅଫ କମ୍ପ୍ୟୁଟର, ଯୋଉଥିରେ କି ଆମେ ପର୍ସନାଲ କମ୍ପ୍ୟୁଟରର ପାର୍ଟ ବିଷୟରେ ପଢିବା। ମୋର ଆଶା ଆପଣମାନେ ସମସ୍ତେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖିବେ। ଯଦି ଆପଣମାନେ ନଲେଜ ଗାଇଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ମଧ୍ୟ ସବସ୍କ୍ରାଇବ କରିବେ। ଏବେ ତାହେଲେ ଆମେ ଭିଡ଼ିଓ ଉପରକୁ ଯିବା। ପ୍ରଥମେ ଆମେ ଦେଖିବା କମ୍ପ୍ୟୁଟରର ଡେଭଲପମେଣ୍ଟ କଥା। ଫାର୍ଷ୍ଟ ଆମର କମ୍ପ୍ୟୁଟରଟା 1971 ମସିହାରେ ଯୋଉଟା ଇଣ୍ଟେଲ ଇଣ୍ଟ୍ରୋଡ୍ୟୁସ କରିଥିଲା ଫାର୍ଷ୍ଟ ମାଇକ୍ରୋ ପ୍ରୋସେସର କଥା, ଯାହାର ନାଁ ଥିଲା ଇଣ୍ଟେଲ 4004। ଫାର୍ଷ୍ଟ PCS ଯୋଉଟା ବା ପର୍ସନାଲ କମ୍ପ୍ୟୁଟର ସେଇଟା ଆମର ପସିବଲ ହେଇଥିଲା କେବେ 1971 ମସିହାରେ। ଏହାକୁ କେବଳ ଆପଣ ମନେ ରଖିବେ, 1971 ମସିହାରେ ଫାର୍ଷ୍ଟ କମ୍ପ୍ୟୁଟର ଯାହା ଆମର ପର୍ସନାଲ କମ୍ପ୍ୟୁଟରଟା ପସିବଲ ହେଇଥିଲା। ତାପରେ ଅଛି ଅଲ୍ଟେୟାର 8800 ଯୋଉଟା ଫାର୍ଷ୍ଟ ପର୍ସନାଲ କମ୍ପ୍ୟୁଟର ଆମର ଥିଲା, ଯାହାର ନାଁ ଥିଲା ଅଲ୍ଟେୟାର 8800। 1981 ମସିହାରେ IBM ଇଣ୍ଟ୍ରୋଡ୍ୟୁସ କରିଥିଲା IBM PC, ଯୋଉଟା ବହୁତ ପପୁଲାର ମଧ୍ୟ ହେଇଥିଲା। ତାପରେ ଆସିଥିଲା ଆମର ଆପଲ ମେସିନ୍ଟୋସ୍ 1984ରେ, ଯିଏ ଆମର GUI ବା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆଉ ମାଉସ କଥା ଇଣ୍ଟ୍ରୋଡ୍ୟୁସ କରିଥିଲା। ଏବେ ଆମର ଆସିଲା ମଡର୍ନ ପର୍ସନାଲ କମ୍ପ୍ୟୁଟର, ଯାହା ଆମର ସବୁ ଡେସ୍କଟପ୍ କମ୍ପ୍ୟୁଟର ହଉ, ଲ୍ୟାପଟପ୍ ହଉ, ଟାବଲେଟ ହଉ, ସ୍ମାର୍ଟଫୋନ ହଉ, ଏସବୁ ଯିବ ଆମର କଣ ମଡର୍ନ PC ଉପରେ। ଏବେ ଆମେ ତାହେଲେ ବିଷୟ ଭିତରକୁ ଯିବା। ପର୍ସନାଲ କମ୍ପ୍ୟୁଟରର ସବୁ ପାର୍ଟ ଗୁଡ଼ିକୁ ଦେଖିବା। ପ୍ରଥମେ ଆମେ ଦେଖିବା ଯେ ସିଷ୍ଟମ ୟୁନିଟ। ସିଷ୍ଟମ ୟୁନିଟଟା ହଉଛି କମ୍ପ୍ୟୁଟରର ଗୋଟେ ମେନ୍ ପାର୍ଟ, ଯିଏକି ଇଲେକ୍ଟ୍ରୋନିକ କମ୍ପୋନେଣ୍ଟ ଗୁଡାକୁ ସବୁ କଣ ଧରିକି ରଖିଛି। ବୁଝିହେଲା? ସିଷ୍ଟମ ୟୁନିଟର କାମ କଣ? ସବୁ ଇଣ୍ଟରନାଲ ଇଲେକ୍ଟ୍ରୋନିକ କମ୍ପୋନେଣ୍ଟକୁ ସେ କଣ କରିବ, କଣ୍ଟେନ୍ କରୁଛି। ଯେମିତିକି ମୁଁ କହିବି କଣ କଣ CPU ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯୋଉଟାକୁ ଆମେ ବ୍ରେନ୍ ଅଫ କମ୍ପ୍ୟୁଟର ମଧ୍ୟ କହୁଛେ। ତାପରେ ମଦର ବୋର୍ଡ ଆସିବ, ରାମ୍ ରୋମ୍ ଆସିବ, ହାର୍ଡ ଡିସ୍କ SSD କଥା ଆସିବ, PSU ଆସିବ। ଏ ସବୁ ଆମର ସିଷ୍ଟମ ୟୁନିଟର ଅନ୍ତର୍ଭୁକ୍ତରେ ଯାଉଛି। ତାହେଲେ CPU କଣ? CPU ହଉଛି କମ୍ପ୍ୟୁଟରର ବ୍ରେନ୍, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାର ଫୁଲ ଫର୍ମ। ମଦର ବୋର୍ଡ ହଉଛି କଣ? କମ୍ପ୍ୟୁଟର ଗୋଟେ ସାର୍କିଟ ବୋର୍ଡଟେ ଅଛି, ଯାହାର ନାଁ ହଉଛି ମଦର ବୋର୍ଡ। ତାପରେ ରାମ୍ ଏବଂ ରୋମ୍ କଥା ଆମେ ପୂର୍ବରୁ ପଢିଥିଲେ ମେମୋରି ଚାପ୍ଟରରେ। RAM ଏବଂ ROM କଥା ମୁଁ ମଧ୍ୟ ସଂକ୍ଷିପ୍ତରେ ଏହା ମଧ୍ୟ ଚିତ୍ରର ସହିତ ବର୍ଣ୍ଣନା କରିଛି। ହାର୍ଡ ଡିସ୍କ SSD କଥା ପଢିବା, ତାପରେ ପାୱାର ସପ୍ଲାଇ ୟୁନିଟ୍ କଥା ମଧ୍ୟ ପରେ ଆମେ ପଢିବା। ଏସବୁ ହଉଛି ଆମର ସିଷ୍ଟମ ୟୁନିଟ୍। ପ୍ରଥମେ ଆମେ ଦେଖିବା ଯେ CPU। CPU ର ଫୁଲ ଫର୍ମ ହଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ କମ୍ପ୍ୟୁଟରର ବ୍ରେନ୍ ମଧ୍ୟ କୁହାଯାଏ। CPU ର କାମ କଣ ନା ଡାଟାକୁ ପ୍ରୋସେସ କରିବ ଏବଂ ଯେତିକି କମ୍ପ୍ୟୁଟର ସିଷ୍ଟମର ସବୁ ଅପରେସନକୁ ସେ କଣ୍ଟ୍ରୋଲ କରିବ। ତାହେଲେ it processes data and control all operation of the computer system. CPU ର କାମ ହଉଛି ଡାଟାକୁ ପ୍ରୋସେସ କରିବ ଏବଂ ଅପରେସନକୁ କଣ୍ଟ୍ରୋଲ କରିବ। CPU executes instruction given by programs. CPUରେ ତିନିଟା ପ୍ରକାର କାର୍ଯ୍ୟ ହୋଇଥାଏ। ଗୋଟେ ହଉଛି ତିନିଟା ଜିନିଷ ଥାଏ। ଗୋଟେ ହଉଛି arithmetic logic unit ବା ALU, ଆଉ ଗୋଟେ ହଉଛି ଆମର control unit, ଆଉ ଗୋଟେ ହଉଛି register। arithmetic logic unit ର କାମ କଣ ନା ସେ ଯେତିକି arithmetic operation ସବୁ arithmetic logic unit ରେ ହେଇଥାଏ। ଯେମିତିକି ମୁଁ କଣ କହିବି, addition, subtraction, ଏସବୁ ଜିନିଷ, multiplication ହଉ, division ହଉ, ଏସବୁ arithmetic logic unit ର କାର୍ଯ୍ୟ। ସେଭଳି କଣ୍ଟ୍ରୋଲ ୟୁନିଟ ର କାମ କଣ? କଣ୍ଟ୍ରୋଲ ୟୁନିଟ ଆମର ଆଉ ତାପରେ arithmetic logic ୟୁନିଟ ମଧ୍ୟ କମ୍ପାରିଜନ କରେ, ମାନେ ଲଜିକାଲ ଅପରେସନ କରେ। କଣ କଣ ଆମର ଲଜିକାଲ ଅପରେସନ କଥା ଆମେ ଦେଖିଲେ, and or କମ୍ପାରିଜନ ହଉ। ତାପରେ କଣ୍ଟ୍ରୋଲ ୟୁନିଟ ସେମିତି କଣ ନା ସବୁ କମ୍ପ୍ୟୁଟର ଆକ୍ଟିଭିଟିକୁ କଣ୍ଟ୍ରୋଲ କରିବ। ଡାଇରେକ୍ଟ ଡାଟା ଫ୍ଲୋ ବିଟୱିନ୍ CPU memory and input output device। ତାମାନେ ଏହା CPU memory input output ମଧ୍ୟ ଦେଇ ଡାଟାକୁ ଫ୍ଲୋ କରିବାରେ ସାହାଯ୍ୟ କରିଥାଏ। କି କଣ୍ଟ୍ରୋଲ ୟୁନିଟ, ତାମାନେ ଯିଏ କଣ୍ଟ୍ରୋଲ କରିବ ସେଇଟା ହଉଛି କଣ୍ଟ୍ରୋଲ ୟୁନିଟ ର କାମ। arithmetic logic unit ରେ ଲଜିକାଲ ଅପରେସନ କରିବ, ତା ସହିତ ଆଉ କଣ କରିବ ନା ଲଜିକାଲ ଅପରେସନ କରିବ, ଆଡିସନ ସବଷ୍ଟ୍ରାକ୍ସନ ମଧ୍ୟ କରିବ ବା arithmetic ଅପରେସନ ମଧ୍ୟ କରିବ। ସେଇଭଳି ରେଜିଷ୍ଟର ର କାମ କଣ? ରେଜିଷ୍ଟର ହଉଛି ଗୋଟେ ସ୍ମଲ ଫାଷ୍ଟ ମେମୋରି, ଯୋଉଟା CPU ଭିତରେ ଆମର ରହିଛି, ଯିଏକି ଡାଟାକୁ ଟେମ୍ପୋରାରୀ ଭାବରେ ବା ଇନଷ୍ଟ୍ରକ୍ସନକୁ
ପ୍ରୋସେସିଂ ସମୟରେ ଟେମ୍ପୋରାରୀ ଭାବରେ ଷ୍ଟୋର କରିକି ରଖିବ। ଏଇଟା ହେଉଛି ଆମର ରେଜିଷ୍ଟର କାମ। ଏଇ ତିନିଟା ଯାକ ଜିନିଷ ଆରିଥମେଟିକ୍ ଲଜିକ୍ ୟୁନିଟ୍ ହଉ ବା କଣ୍ଟ୍ରୋଲ ୟୁନିଟ୍ ହଉ କିମ୍ବା ରେଜିଷ୍ଟର ହେଉ, ଏଇ ତିନିଟା ଯାକ ଆମର କାହା ଅନ୍ତର୍ଭୁକ୍ତରେ ଅଛି ନା CPU ଇନକ୍ଲୁଡରେ ଯାଉଛି। ନେକ୍ସଟ ଆମେ ଦେଖିବା ମଦରବୋର୍ଡ। ଏଇଠି ମୁଁ ଚିତ୍ର ମଧ୍ୟ ଆପଣମାନଙ୍କ ପାଇଁ କରିଦେଇଛି। ମଦରବୋର୍ଡ ଗୋଟେ ଡାଇଗ୍ରାମଟେ ଦେଇଛି। ଏଇଟା ହେଉଛି ମଦରବୋର୍ଡ। ଏହା ଭିତରେ କିଛି ବହୁତ ଛୋଟ ଛୋଟ ଜିନିଷ ରହିଛି। କଣ ରହିଛି ଯେମିତି ମୁଁ କହିବି ଡିସ୍କ ଯୋଉ କଣ ହେଲା ଭିଜୁଆଲ ଡିସ୍କ ହଉ ଏସବୁ ଜିନିଷ ରହିଛି ମଦରବୋର୍ଡରେ ଦେଖିବା। ଏଠି ଯୋଉଟା ଆମର ସବୁଠାରୁ ମେନ୍ ସାର୍କିଟ ବୋର୍ଡ ହେଉଛି ଆମର ମଦରବୋର୍ଡ। ଏହାକୁ ସିଷ୍ଟମ ବୋର୍ଡ କହନ୍ତି, ମଧ୍ୟ ମେନ୍ ବୋର୍ଡ ମଧ୍ୟ କହନ୍ତି। ଏହା କଣ କରେ ନା କନେକ୍ଟ କରିବ ଏବଂ କଣ୍ଟ୍ରୋଲ କରିବ। ହାର୍ଡୱେୟାର କମ୍ପୋନେଣ୍ଟକୁ କଣ୍ଟ୍ରୋଲ କରିବ ଏବଂ କନେକ୍ଟ କରିବାରେ ଏହା ମଧ୍ୟ ସାହାଯ୍ୟ କରିଥାଏ। ହୋଲ୍ଡ CPU, RAM, ଚିପସେଟ୍ ଆଣ୍ଡ ବାୟୋସ୍ UEFI ଏସବୁ ଜିନିଷକୁ ମଧ୍ୟ ହୋଲ୍ଡ କରିବ। କଣ CPU, RAM, ଚିପସେଟ୍, ବାୟୋସ୍ ଏସବୁକୁ ହୋଲ୍ଡ କରିବ। ତା ସହିତ ଏକ୍ସପାନସନ କାର୍ଡ, ପୋର୍ଟ, ପେରିଫେରାଲ ଏସବୁ ଜିନିଷ provide slot and port for expansion card and peripheral। expansion card ହଉ କିମ୍ବା peripheral device ହଉ ଏସବୁ ଜିନିଷ ମଧ୍ୟ ଏହା ମଧ୍ୟରେ slot କରିହବ। ତାପରେ communication between CPU, memory and device। ତାପରେ CPU, memory ଏବଂ device ଭିତରେ ଏହା ମଧ୍ୟ communication କରିଥାଏ। ପାୱାର ଡିଷ୍ଟ୍ରିବ୍ୟୁସନ ମଧ୍ୟ କରିଥାଏ। ଏତକ ହେଉଛି ଆମର ମଦରବୋର୍ଡ କାର୍ଯ୍ୟ। ତାହେଲେ ମଦରବୋର୍ଡ କଥା ଆମେ ପଢିଲେ। ନେକ୍ସଟ ଆମେ ଯିବା ତାହେଲେ ରାଣ୍ଡମ ଆକ୍ସେସ୍ ମେମୋରି ବା RAM କଥା। RAM ର ଫୁଲ ଫର୍ମ ହେଉଛି ରାଣ୍ଡମ ଆକ୍ସେସ୍ ମେମୋରି। ଏଇଟା ହେଉଛି ଗୋଟେ ପ୍ରାଇମେରୀ ମେମୋରି ବା ମେନ୍ ମେମୋରି ମଧ୍ୟ ଏହାକୁ କୁହନ୍ତି। ଇଏ କଣ କରିବ ନା ଡାଟା ଏବଂ ଡାଟାକୁ ଷ୍ଟୋର କରିକି ରଖିବ। ଯୋଉଟା ଆମର କରେଣ୍ଟଲି ୟୁଜ୍ ହଉଥିବ କମ୍ପ୍ୟୁଟରରେ ଯେତେବେଳେ କରେଣ୍ଟ କାମଟା ଚାଲୁଥିବା ସମୟରେ ଯୋଉ ଡାଟାଟା ଷ୍ଟୋର କରିକି ରଖିବା, ଏଇଟା କାହାର କାମ ନା ରାଣ୍ଡମ ଆକ୍ସେସ୍ ମେମୋରି ବା RAM ର କାମ। ଡାଟା ଇନ୍ RAM ଇଜ୍ ଟେମ୍ପୋରାରୀ। ସେଥିପାଇଁ ଡାଟାଟା RAM ଭିତରେ ଟେମ୍ପୋରାରୀ। ଏଇଟା ହେଉଛି ଗୋଟେ ଭୋଲାଟାଇଲ ମେମୋରି। ଭୋଲାଟାଇଲ ମେମୋରି କଣ ପାଇଁ ନା ଯେତେବେଳେ ଆମର ପାୱାର ଅଫ୍ ହେଇଯିବ ଡାଟାଟା ଲଷ୍ଟ ହେଇଯିବ। ସେଥିପାଇଁ ଏହା ହେଇଯିବ ଗୋଟେ ଭୋଲାଟାଇଲ ମେମୋରି। ତାପରେ ଆସିଲା RAM ଚିପ୍ ସ୍ଲଟ୍। ଏକ୍ସପାଣ୍ଡ ଦ କମ୍ପ୍ୟୁଟର ମେମୋରି ବାଇ ଆଡିଂ RAM ଚିପ୍ସ। ତାମାନେ କମ୍ପ୍ୟୁଟର ମେମୋରିକୁ ଏକ୍ସପାଣ୍ଡ କରିହବ କଣ ନା RAM ଚିପ୍ସକୁ ଆଡ୍ କରିକି। ବୁଝିଲା, RAM ଚିପ୍ ସ୍ଲଟ୍ ମଧ୍ୟ ରହିଛି। RAMକୁ ଏକ୍ସପାଣ୍ଡ କରିବା ପାଇଁ ଆମର RAM ଚିପ୍ର ଆଡ୍ ମଧ୍ୟ କରାଯାଇ ପାରିବ। ତାପରେ ଅଛି ଆମର ରୋମ୍ କଥା। ରୋମ୍ ର ଫୁଲ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଏଇଟା ହେଉଛି ମଧ୍ୟ ଗୋଟେ ପ୍ରାଇମେରୀ ମେମୋରି ଯିଏକି ପରମାନେଣ୍ଟ ଇନଷ୍ଟ୍ରକ୍ସନ ରିକ୍ୱାର୍ଡ ଟୁ ଷ୍ଟାର୍ଟ ଦ କମ୍ପ୍ୟୁଟର। ତାମାନେ ଏହାର କାମ କଣ ନା ଏହା ଇନଷ୍ଟ୍ରକ୍ସନକୁ ପରମାନେଣ୍ଟ ଭାବରେ ରଖିବ। ତାମାନେ ଡାଟାଟା ରୋମ୍ ଭିତରେ ଚେଞ୍ଜ ହେଇପାରିବ ନାହିଁ। ଏଇଟା ବି ମଧ୍ୟ ଗୋଟେ ନନ୍ ଭୋଲାଟାଇଲ ମେମୋରି ଯୋଉଟାରେ କି ଯୋଉଟା ପାୱାର ଅଫ୍ ହେଇସାରିଲା ପରେ ଡାଟାଟା ରହିବ। ବୁଝିଲା, ଏଥିପାଇଁ ଏହା ନାଁ ହେଉଛି ନନ୍ ଭୋଲାଟାଇଲ ମେମୋରି। ଏହା ବାୟୋସ୍ ଫାର୍ମୱେର ପ୍ରୋଗ୍ରାମକୁ ମଧ୍ୟ ଷ୍ଟୋର କରିକି ରଖିଛି। ଯେତେବେଳେ ମ୍ୟାନୁଫ୍ୟାକ୍ଚର ହୁଏ, ମ୍ୟାନୁଫ୍ୟାକ୍ଚର ସମୟରେ ଡାଟାଟା ଆମର ରନ୍ ହୋଇଥାଏ କୋଉଥିରେ ରୋମରେ। ତାପରେ ଆମେ ଦେଖିବା ମ୍ୟାଥ୍ କୋପ୍ରୋସେସର ସ୍ଲଟ୍। ମ୍ୟାଥ୍ କୋପ୍ରୋସେସର ସ୍ଲଟ୍ଟା କଣ ପାଇଁ ୟୁଜ୍ କରାହୁଏ ନା ମ୍ୟାଥକୁ ଇନଷ୍ଟଲ କରିବା ପାଇଁ। ଏହାକୁ ମଧ୍ୟ FPU ବା ଫ୍ଲୋଟିଂ ପଏଣ୍ଟ ୟୁନିଟ୍ କୁହାଯାଇଥାଏ। ହେଲ୍ପ ଦ CPU ଟୁ ପରଫର୍ମ କମ୍ପ୍ଲେକ୍ସ ମ୍ୟାଥମେଟିକାଲ କାଲକୁଲେସନ ଫାଷ୍ଟର। ତାହେଲେ CPU ଯୋଉ କାଲକୁଲେସନ କରେ ତାହାକୁ ଆଉ ଟିକେ ଫାଷ୍ଟର କରିବା ପାଇଁ ଆମର କଣ ମ୍ୟାଥ୍ କୋପ୍ରୋସେସର ସ୍ଲଟ୍ ମଧ୍ୟ ରହିଛି। ହ୍ୟାଣ୍ଡେଲ୍ସ ଫ୍ଲୋଟିଂ ପଏଣ୍ଟ ଅପରେସନ ଲାଇକ୍ ସେ କଣ କରିଥାଏ ମଲ୍ଟିପ୍ଲିକେସନ, ଡିଭିଜନ, ସାଇଣ୍ଟିଫିକ କାଲକୁଲେସନ ଏସବୁ କାମ କାହାର ନା ମ୍ୟାଥ୍ କୋପ୍ରୋସେସର ସ୍ଲଟ୍ ଏହା ମଧ୍ୟ ରହିଛି। ଯାହାର କାମ ମ୍ୟାଥ୍ କୋପ୍ରୋସେସର ସ୍ଲଟ୍ ଏହା କଣ କରିବ CPUକୁ ଟିକେ କଣ କାମ କରିବାରେ ସାହାଯ୍ୟ କରିଦେବ। କୋଉ କାମ ଯେତେବେଳେ ମ୍ୟାଥମେଟିକାଲ କାଲକୁଲେସନ କରିଥାଏ CPU। ତାପରେ ଆସିବା କଣ ସାଉଣ୍ଡ କାର୍ଡ କଥା। ସାଉଣ୍ଡ କାର୍ଡର କାମ ହେଉଛି କଣ ସାଉଣ୍ଡକୁ ପ୍ରଡ୍ୟୁସ କରିବ ଏବଂ ସାଉଣ୍ଡ ମଧ୍ୟ ରେକର୍ଡ କରିବ କୋଉଥିରେ କମ୍ପ୍ୟୁଟରରେ। ଏହାର କାମ ହେଉଛି ଡିଜିଟାଲ ଅଡିଓ ଡାଟାକୁ ଆନାଲଗ ସାଉଣ୍ଡ ସିଗ୍ନାଲରେ କନଭର୍ଟ କରିବ। ତ ସାଉଣ୍ଡ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ କରିଥାଏ। ଯେମିତି ଏହା କାହା ସହିତ କନେକ୍ଟ ହୁଏ ନା ସ୍ପିକର, ହେଡଫୋନ, ମାଇକ୍ରୋଫୋନ ଏସବୁ ସହିତ ଆମର ସାଉଣ୍ଡ କାର୍ଡଟା କନେକ୍ଟ ହେଇଥାଏ। ତାପରେ ଅଛି ଭିଡିଓ କାର୍ଡ। ଭିଡିଓ କାର୍ଡ ହେଉଛି ଗୋଟେ ଏକ୍ସପାନସନ କାର୍ଡ। ଏହାର କାମ ହେଉଛି କଣ ନା ପ୍ରୋସେସ କରିକିନା ଡିସପ୍ଲେରେ ଆମର ଇମେଜ କିମ୍ବା ଭିଡିଓକୁ ଦେଖେଇବ। ତ ଭିଡିଓ କାର୍ଡର କାମ ହେଉଛି ପ୍ରୋସେସ କରିବା ଏବଂ ଡିସପ୍ଲେ କରିବା କାହାକୁ ଇମେଜ ଏବଂ ଭିଡିଓକୁ।
ଏହାକୁ ଗ୍ରାଫିକ୍ କାର୍ଡ ବା ଡିସପ୍ଲେ କାର୍ଡ ମଧ୍ୟ କୁହନ୍ତି। ଏହା ଡିଜିଟାଲ ଡାଟାରୁ ଭିଜୁଆଲ ଆଉଟପୁଟ୍ ଦବ। ତ ଡିଜିଟାଲ ଡାଟାକୁ ଭିଜୁଆଲ ଆଉଟପୁଟ୍ କରିବା ହେଉଛି ଏହାର କାମ। ତାପରେ ଆସିଲା ଆମର ପାୱାର ସପ୍ଲାଇ ୟୁନିଟ୍ ବା PSU କଥା। ପ୍ରୋଭାଇଡ୍ସ ଇଲେକ୍ଟ୍ରିକାଲ ପାୱାର ଟୁ କମ୍ପ୍ୟୁଟର କମ୍ପୋନେଣ୍ଟ। PSU ର କାମ ହେଉଛି କଣ? ଇଲେକ୍ଟ୍ରିକାଲ ପାୱାର ଦବ କାହାକୁ? କମ୍ପ୍ୟୁଟର କମ୍ପୋନେଣ୍ଟ ଗୁଡ଼ିକୁ। ଏହାର କାମ ହେଉଛି କଣ? AC କୁ DC ରେ କନଭର୍ଟ କରିବା। AC power into DC power required by the computer. କମ୍ପ୍ୟୁଟର ଯେତିକି ପରିମାଣରେ ପାୱାର ଦରକାର କରୁଛି ତ ସେଇ ଅନୁଯାୟୀ ପଠେଇବା ହେଉଛି ପାୱାର ସପ୍ଲାଇ ୟୁନିଟ୍ ବା PSU ର କାମ। ଏହା AC ରୁ DC କୁ କନଭର୍ଟ କରିଥାଏ। କାହାକୁ କାହାକୁ କରେଣ୍ଟ ଦେଇଥାଏ ନା ମଦର ବୋର୍ଡ, ହାର୍ଡ ଡିସ୍କ, CPU ଆଉ ଅଦର ଯେତେ ସବୁ ଡିଭାଇସ୍ ଅଛି ସେ ସବୁକୁ ଇଲେକ୍ଟ୍ରିକ ଫ୍ଲୋ କରିବା ହେଉଛି ଏହାର କାମ। ମେଣ୍ଟେନ୍ ପ୍ରପର ଭୋଲ୍ଟେଜ ଲେଭେଲ ଫର ସେଫ୍ ଅପରେସନ। କମ୍ପ୍ୟୁଟର ଠିକ ଭାବରେ ଚାଲିବା ପାଇଁ ବା ଅପରେସନ ପାଇଁ ଏହା ଠିକ ପରିମାଣର ବା ପ୍ରପର ଭୋଲ୍ଟେଜର କଣ ନା କରେଣ୍ଟ ସପ୍ଲାଇ କରିଥାଏ। ଏହା ହେଉଛି PSU ବା SNPS ର ୱାର୍କ। ନେକ୍ସଟ ଆମେ ଦେଖିବା ଟାଇମର। ଟାଇମର ହେଉଛି ଇଣ୍ଟରନାଲ କ୍ଲକ୍ ଅନ୍ ମଦର ବୋର୍ଡ, ଯୋଉଟା ଆମର ବ୍ୟାଟେରୀ ଦ୍ୱାରା ଅପରେଟ ହୋଇଥାଏ। ତାପରେ ଅଛି ଇଣ୍ଟରନାଲ ସ୍ପିକର। କମ୍ପ୍ୟୁଟରର ମଦର ବୋର୍ଡ ଗୋଟେ ସ୍ପିକର ରହିଛି ଯିଏ କିଛି କଣ ନା ରେସ୍ପନ୍ସିବୁଲ ଫର ବିପ୍ସ ଆଣ୍ଡ ବିପିଂ ନଏଜେସ୍ ଆଣ୍ଡ ଅଦର ଟୋନ୍ସ। ବିପ୍ ବିପିଂ ନଏଜ ହଉ କିମ୍ବା ଅଦର ଟୋନ୍ ଗୁଡ଼ିକ ମଧ୍ୟ ଆମର ଇଣ୍ଟରନାଲ ସ୍ପିକର ଦ୍ୱାରା ଜଣାପଡ଼ିଥାଏ। ତାପରେ ଅଛି ଏକ୍ସପାନସନ ସର୍ଟ, ଯୋଉଟା ଆମର ମଦର ବୋର୍ଡ ଗୋଟେ ସକେଟ ରହିଛି। ଏଥିରେ କଣ ଏକ୍ସପାନସନ କାର୍ଡ, ଗ୍ରାଫିକ୍ କାର୍ଡ, ସାଉଣ୍ଡ କାର୍ଡ, ନେଟୱାର୍କ କାର୍ଡ ଏସବୁକୁ ଏକ୍ସପାଣ୍ଡ କରିବା ପାଇଁ ବା କଣ ସ୍ଲଟ୍ କରିବା ପାଇଁ ରହିଛି। ହେଲ୍ପ ଟୁ ଇନକ୍ରିଜ ଅର ଏନହାନ୍ସ କମ୍ପ୍ୟୁଟର ଫଙ୍କସନ। କମ୍ପ୍ୟୁଟର ଫଙ୍କସନକୁ ଇନକ୍ରିଜ କରିବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ଏଠି ମୁଁ ଚିତ୍ର ମାଧ୍ୟମରେ ମଧ୍ୟ ଦେଇଛି ଏକ୍ସପାନସନ କାର୍ଡର, ଏକ୍ସପାନସନ ସ୍ଲଟର। ତାପରେ ଆମେ ପଢିବା ହାର୍ଡ ଡିସ୍କ କଥା। ହାର୍ଡ ଡିସ୍କ ହେଉଛି ଗୋଟେ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ ଯୋଉଟାରେ କି ଡାଟାଟା ପରମାନେଣ୍ଟ ଭାବରେ ଷ୍ଟୋର ହେଇକି ରଖାଯାଇଥାଏ। ଷ୍ଟୋର୍ସ ଅପରେଟିଂ ସିଷ୍ଟମ, ସେ ଅପରେଟିଂ ସିଷ୍ଟମ ହଉ, ସଫ୍ଟୱେୟାର ହଉ କିମ୍ବା ୟୁଜର ଡାଟା ହଉ ଏସବୁ ଜିନିଷ ଷ୍ଟୋର କରିକି ରଖିବା ପାଇଁ ଆମକୁ ବ୍ୟବହାର କରାଯାଇଥାଏ। ଏଇଟା ହେଉଛି ଗୋଟେ ସେକେଣ୍ଡାରୀ ଡିଭାଇସ ଭାବରେ କାମ କରେ। କଣ କୋଉ ୱେରେ ଆମର ହାର୍ଡ ଡିସ୍କରେ ଡାଟାକୁ ଷ୍ଟୋର କରାଯାଏ ନା ମ୍ୟାଗ୍ନେଟିକ ଷ୍ଟୋରେଜ ଟେକ୍ନୋଲୋଜିରେ। ଡାଟା ଇଜ stored on rotating platter in track and sector. ଡାଟାଟା କୋଉଥିରେ ଟ୍ରାକ୍ ୟା ପୂର୍ବ କ୍ଲାସ ମୁଁ ମେମୋରି ପଢିଲା ବେଳେ ଟ୍ରାକ୍, ସେକ୍ଟର ଏସବୁ କଥା ପଢିଥିଲି। ତା ଭିତରେ ଗୋଟେ ସରୁ ସରୁ ପ୍ଲେଟ୍ ଟାଇପର ଲାଗିଥିବ ଯାହାକୁ କୁହନ୍ତି ଟ୍ରାକ୍। ତାହା କେତେ ଗୁଡ଼ିଏ ସେକ୍ଟରରେ ଡିଭାଇଡ ହୋଇଥାଏ। ସେଇ ସେକ୍ଟରରେ ଆମର ଡାଟାଟା ଷ୍ଟୋର ହେଇକି ରହିବ। ଏହାର ମଧ୍ୟ ଲାର୍ଜ ଷ୍ଟୋରେଜ କାପାସିଟି ରହିଛି GB ଠୁ TB ପର୍ଯ୍ୟନ୍ତ। ଏଇଟା ଯୋଉ ଫାଷ୍ଟର ଦେନ୍ ଅଦର ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ। ତା ମାନେ ଆମର ଯେତେ ସବୁ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ ରହିଛି ତା ମଧ୍ୟରେ ହାର୍ଡ ଡିସ୍କଟା ଆମର ବହୁତ ଫାଷ୍ଟର ଅଟେ। ଜାଣିହେଲା ତାହେଲେ ହାର୍ଡ ଡିସ୍କ କଥା। ନେକ୍ସଟ ଆମେ ଦେଖିବା CD ଡ୍ରାଇଭ। CD ଡ୍ରାଇଭ ହେଉଛି ଗୋଟେ ଅପ୍ଟିକାଲ ଷ୍ଟୋରେଜ ଡିଭାଇସ। ଏହା ଡାଟାକୁ ରିଡ୍ କରିବା ପାଇଁ, କମ୍ପାକ୍ଟ ଡିସ୍କରୁ ଡାଟାକୁ ରିଡ୍ କରିବା ପାଇଁ ବ୍ୟବହାର କରାଯାଇଥାଏ। ଏଥିରେ ଲେଜର ଟେକ୍ନୋଲୋଜି ୟୁଜ୍ ହେଇଥାଏ। ଯେମିତିକି ଆମେ କହିବା CD-ROM, CDR, CD-RW ଡ୍ରାଇଭ ଏସବୁ ହେଉଛି ଆମର CD ଡ୍ରାଇଭର ଗୋଟେ ଗୋଟେ ଏକ୍ସାମ୍ପଲ ବା କମନ ଟାଇପ। ତାପରେ ଆସିଲା ଫ୍ଲପି ଡିସ୍କ ଡ୍ରାଇଭ। ଏଇଟା ବି ଗୋଟେ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ। ଏଥିରେ ରିଡ୍ ହବ, ରାଇଟ୍ ବି ହବ। ଫ୍ଲପି ଡିସ୍କରେ ଡାଟାକୁ ଆମେ ରିଡ୍ କରିପାରିବା, ରାଇଟ୍ କରିପାରିବା। ଏଇଟା ହେଉଛି ଗୋଟେ ପୋର୍ଟେବଲ ମ୍ୟାଗ୍ନେଟିକ ଷ୍ଟୋରେଜ ମିଡିଆ ଭାବରେ କାମ କରିଥାଏ। ଏହାର କାପାସିଟି ହେଉଛି 1.44 MB। ଡାଟା ଇଜ stored on track and sector. ଟ୍ରାକ୍ ଏବଂ ସେକ୍ଟରରେ ଡାଟାଟା ଷ୍ଟୋର କରିକି ରଖା ହୋଇଥାଏ। ଏଇଟା ଗଲା ଫ୍ଲପି ଡିସ୍କ ଡ୍ରାଇଭ କଥା। ତାପରେ ଆମେ ଦେଖିବା ମନିଟର। ଆମେ ଜାଣିଛେ ଲ୍ୟାପଟପ୍ ହଉ କି କମ୍ପ୍ୟୁଟର ହଉ ସବୁ କ୍ଷେତ୍ରରେ ଆମର କଣ ମନିଟର ରହିଛି ଯୋଉଥିରେ ଆମେ ସବୁ ଇମେଜ ହଉ ଭିଡିଓ ହଉ ଦେଖିପାରୁଛେ। ଏଇଟା ହେଉଛି ଗୋଟେ ଆଉଟପୁଟ ଡିଭାଇସ। କାରଣ କଣ ନା ଏହା କମ୍ପ୍ୟୁଟର ଆମକୁ ଆଉଟପୁଟ ଦେଇଥାଏ। ସେଥିପାଇଁ ଏଇଟା ହେଉଛି ଗୋଟେ ଆଉଟପୁଟ ଡିଭାଇସ। ଏହାକୁ ଭିଜୁଆଲ ଡିସପ୍ଲେ ୟୁନିଟ୍ ବା VDU ମଧ୍ୟ କୁହନ୍ତି। ଟେକ୍ସଟ, ଇମେଜ, ଭିଡିଓ ଏସବୁ ଜିନିଷକୁ ଡିସପ୍ଲେ କରାଇବ। ଏହା କଣ କରିବ ନା ଡିଜିଟାଲ ସିଗ୍ନାଲରୁ ଭିଜୁଆଲ ଆଉଟପୁଟ ଦବ। ଏଇଟା ହେଉଛି ମନିଟରର କାମ। ଆମର କଣ ମନିଟର ଅଛି? CRT, LCD, LED ମନିଟରରେ ବ୍ୟବହାର। CRT, LCD ଆଉ ହଉନି, ପ୍ରାୟ ଏବେ LED ମନିଟର ଆମର ୟୁଜ୍ ହଉଛି। ଲାଇଟ୍ ଏମିଟିଂ ଡାୟୋଡ କଥା। ତାପରେ ଆସିଲା ଆମର ମାଉସ। ମାଉସ ହେଉଛି ଗୋଟେ ଇନପୁଟ ଡିଭାଇସ ଯାହା ସାହାଯ୍ୟରେ ଆମେ ଡାଟାଟା କମ୍ପ୍ୟୁଟରକୁ ଦେଇଥାଉ। ତାହେଲେ ମାଉସର କାମ କଣ? ୟୁଜ୍ ଟୁ କଣ୍ଟ୍ରୋଲ ଦ ପଏଣ୍ଟର ଅନ୍ ଦ ସ୍କ୍ରିନ୍। ମାନେ ଗୋଟେ ସ୍କ୍ରିନରେ ପଏଣ୍ଟ କରିବା ପାଇଁ ଆମେ ମାଉସର ସାହାଯ୍ୟ ନେଇଥାଏ। ଆମେ
सिलेक्ट करिया पई, क्लिक करिया पई, ट्रैकिंग करिया पई, आइटम को स्क्रोल करिया पई ए सब क्षेत्र रे माउस रो व्यवहार करछे। ଏହା हैंड मूवमेंट को गोटे पॉइंटर मूवमेंट रे कन्वर्ट करछे। हमर कौन सब माउस रो टाइप रहिछि, मेकानिकल रहिछि, ऑप्टिकल रहिछि, वायरलेस माउस मते रहिछि। ग्राफिकल यूजर इंटरफेस बा GUI रे एହାର बहुल व्यवहार मध्य रहिछि। सहित एହାର मध्य बहुल व्यवहार रहिछि। तापर आमे देखिबा कीबोर्ड होची गोटे इनपुट डिवाइस। आमे कोन ना कीबोर्ड साहाय्य रे डाटा को एंट्री करूचे। तो एटारे डाटा को एंटर करिया पई बा इंस्ट्रक्शन को दबा पई हमर कंप्यूटर को कीबोर्ड रे व्यवहार करा जाय थाए। हमर स्टैंडर्ड कीबोर्ड जोटा आमे नॉर्मली यूज करछे सेटारे समुदाय 104 टा की रहिछि। कीज आर अरेंज इन क्वेट्री लेआउट फॉर्म रे यह अरेंज हेके रहिछि। तापर आमे देखिबा प्रिंटर कथा। प्रिंटर होची गोटे आउटपुट डिवाइस। हमर जो प्रिंटर कौन करिवो ना टेक्स्ट हो इमेज हो से कौन करिवो हार्ड कॉपी रे कन्वर्ट करिवो बा पेपर रे कन्वर्ट करिवो। तो या कौन करिवो डिजिटल डाटा को प्रिंटेड फॉर्म रे दबो। तापर स्पीकर काम, स्पीकर हो गोटे आउटपुट डिवाइस। से सेमती कौन ना साउंड रा आउटपुट भाव रे दबो। तो कंप्यूटर रो साउंड को आउटपुट भाव रे दबा पई हमें स्पीकर रे व्यवहार मध्य कराउछि। से इलेक्ट्रिकल सिग्नल को ऑडिबल साउंड रे कन्वर्ट करथाय। नेक्स्ट देखिबा स्कैनर सेमती कौन हार्ड कॉपी डॉक्यूमेंट बा इमेज को डिजिटल फॉर्म को नबो। हमर स्कैन डॉक्यूमेंट को स्कैन करा होची, फोटोग्राफ हो, ड्राइंग हो, ए सब को स्कैन करिवारे व्यवहार मध्य करा जाउछि। स्कैनर पर आमे देखिबा सीडी रोम कथा। सीडी रोम रो फुल फॉर्म होची कंपैक्ट डिस्क रीड ओनली मेमोरी। यह हमर कोन ना डाटा को रीड करिवारे व्यवहार करा जाय थाए। किंतु सीडी रोम कथा, सीडी रोम रे राइट हब ना, लिखि हब ना, यह केवल पढ़िबा पई व्यवहार करा जाय थाए। मॉडिफाई डाटा ऑन ए सीडी। यह राइट किबा मॉडिफाई डाटा राइट किबा मॉडिफाई हे परिबो नै, केवल रीड हे परिबो। यह कोड यूज करा जाउछि सॉफ्टवेयर, म्यूजिक, वीडियो, डॉक्यूमेंट ए सब क्षेत्र रे व्यवहार करा जाउछि। स्टोरेज कैपेसिटी होछि हमर 700 MB। सीडी रोम पर हमर अछि सीडी राइटर जोना हमर गोटे ऑप्टिकल स्टोरेज राइटिंग डिवाइस। यह को सीडी RW ड्राइव मध्य कहती। यह राइट करि परिबो, रीड करि परिबो, रीराइट कहले तार करेक्शन मध्य करि परिबो। काहा साहाय्य ना लेजर टेक्नोलॉजी यूज करिके हमर डाटा बैकअप, म्यूजिक, सॉफ्टवेयर स्टोरेज ए सब क्षेत्र रे हमर सीडी राइटर रे यूज होछि। राइटिंग स्पीड इज मेजर्ड इन, राइटिंग स्पीड ता काहा साहाय्य मेजर होय ना x साहाय्य रे। एग्जांपल जेमते मु देछि 52x। नेक्स्ट हम देखिबा मॉडम कहले कोन मॉड्यूलेटर, डिमॉड्यूलेटर। एडा हो जो गोटे कम्युनिकेशन डिवाइस जोटा को कंप्यूटर रो कंप्यूटर को कनेक्ट कंप्यूटर टू इंटरनेट। यार काम हो कंप्यूटर को इंटरनेट सहित कनेक्ट करवा। यह कौन करिवो ना डिजिटल सिग्नल को एनालॉग सिग्नल कन्वर्ट कर एवं एनालॉग सिग्नल को डिजिटल सिग्नल कन्वर्ट करिवो। तो मॉड्यूलेशन अर्थ होची कोन डिजिटल को एनालॉग रे कन्वर्ट करिवो। डिमॉड्यूलेशन अर्थ होची एनालॉग को डिजिटल कन्वर्ट करिवो। ए दीटा जक काम कहार ना मॉडम रो। enable data transmission over telephone line, cable, broadband ए सब क्षेत्र रे मध्ये हमर मॉडम रा यूज रहिछि। तापर आसीबा हमर यूपीएस होछि अनइंटरप्टेबल पावर सप्लाई। इट प्रोवाइड बैकअप पावर। ता माने यह कंप्यूटर को बैकअप पावर देथाय जते बेले मेन इलेक्ट्रिसिटी फेल। माने कर हम कोन से काम करथा समय रे इलेक्ट्रिसिटी फेल हे गला बा करंट पळेला ताहले यह किछि बैकअप पावर देथाय। जोटा हो हमरा टेम्पोरारी पावर काम को जो काम आम କରିଥିଲେ ହେଟାକୁ ସେଭ୍ କରିବା ପାଇଁ ଏବଂ ସଟଡାଉନ୍ କରିବା ପାଇଁ ସେଫଲି ସଟଡାଉନ୍ କରିବା ପାଇଁ ଏହାର ବ୍ୟବହାର ରହିଛି। ତ टेम्पोरारी पावर ଏହା ଆମକୁ ଦେଇଥାଏ कंप्यूटर को बा कौनसी डाटा को सेव କରିବା ପାଇଁ। तापर हमर हला फायरवेल होछि कोन नेटवर्क सिक्योरिटी सिस्टम। यह एक नेटवर्क सिक्योरिटी सिस्टम। इट प्रोटेक्ट ए कंप्यूटर और नेटवर्क फ्रॉम अनऑथराइज्ड एक्सेस। ताहले यह कंप्यूटर किंबा नेटवर्क को प्रोटेक्ट माने सुरक्षा प्रदान करबा होछि एहार काम। यह डाटा को अलाउ करि परिबो किंबा ब्लॉक करि परिबो सिक्योरिटी रूल अनुसार। जदि सिक्योरिटी रूल अनुसार यह माने ठीक कि भूल से देखिके ना यह को अलाउ करिबो डाटा को। हेल्प प्रिवेंट हैकिंग, वायरसेस, मालवेयर अटैक ए सब रो सेव करके रखि थाए।
କ୍ୟାନ୍ ବି ହାର୍ଡୱେୟାର ବେସ୍ଡ ଓ ସଫ୍ଟୱେୟାର ବେସ୍ଡ। ଏହା ହାର୍ଡୱେୟାର ବେସ୍ଡ ହଉ କିମ୍ବା ସଫ୍ଟୱେୟାର ବେସ୍ଡ ହେଉ, ଏହା ସାଧାରଣତଃ କମ୍ପ୍ୟୁଟର, ସର୍ଭର, ନେଟୱାର୍କ ଏସବୁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଛୋଟ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ ନଲେଜ ଗାର୍ଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଏବେ ଯାଇ ନଲେଜ ଗାର୍ଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much for your love, support and valuable time. Thank you to all.